ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଖକୁ ଗୋଟେ ସତ୍ୟର କାହାଣୀ କହିବାକୁ ଯାଉଛି। ଦିନେ ଟ୍ରେନରେ ଦୁଇଟା ପରିବାର ଯାଉଥିଲେ। ସେଥିରେ ଗୋଟେ ପରିବାର ଅଲଗା ଜାଗାରେ ବସିଥିଲା, ଆଉ ଗୋଟେ ପରିବାର ତାର ସାଇଡ଼ରେ ବସିଥିଲା। ସେ ପରିବାରର କିଛି ଲୋକ, ତା ପୁଅ ସବୁବେଳେ ମୋବାଇଲରେ ଭିଡ଼ିଓ ଗେମ୍ ଖେଳୁଥିଲା, ଗନ୍ଦା ଗନ୍ଦା ଭିଡ଼ିଓ ଦେଖୁଥିଲା ଆଉ କିଛି କରୁଥିଲା। ତାର ମା ସେମିତି ଛୋଟ କପଡ଼ା ପିନ୍ଧିଥାଏ, କିଛି ଅଲଗା ପ୍ରକାର, ଯେମିତି ଖରାପ ଗନ୍ଧା ଚରିତ୍ରର କପଡ଼ା ପିନ୍ଧିଥାଏ ଏବଂ ତାର ବାପା ତାର ପାଖରେ ବସିଥାଏ। ତାର ବାପା ଦେଖୁଥାଏ କି ତା ପାଖରେ ଯେଉଁ ସାଇଡ଼ରେ ଯେଉଁ ଫ୍ୟାମିଲିଟା ବସିଛନ୍ତି, ସେ କେମିତି ଆଚରଣ ବ୍ୟବହାର କରୁଛନ୍ତି। ତା ବାପାକୁ ତାର ଆଚାର ବ୍ୟବହାର ସାଇଡ଼ ଫ୍ୟାମିଲିର ଭଲ ଲାଗିଲା। ତାପରେ ସେ ଯାଇକି ପାଖରେ ପଚାରିଲା, ଭାଇ, ଆପଣଙ୍କ ପୁଅ ପାଠ ପଢ଼ୁଅଛି, ହେଲେ ମୋ ପୁଅ ମୋବାଇଲରେ ଭିଡ଼ିଓ ଗେମ୍ ଖେଳୁଛି। ତାପରେ ତାର ମା କେତେ ସୁନ୍ଦର କଥାଟିଏ କହିଲା। କହିଲା, ଭାଇ ଦେଖନ୍ତୁ, ଯେମିତି ତମେ କରିବ ସେମିତି ତମ ପୁଅ ଝିଅ ଶିଖିବ। ଯେମିତି ମୁଁ ବସିକି ଗୀତା ଭାଗବତ ପଢ଼ୁଛି, ସେମିତି ମୋ ପୁଅ ପାଠ ପଢ଼ୁଛି। ତମ ସ୍ତ୍ରୀ ମୋବାଇଲରେ ଇନଷ୍ଟାଗ୍ରାମ, ଟିକଟକ୍ ଖରାପ ଭିଡ଼ିଓ ଦେଖୁଛି, ତମ ପୁଅ ସେମିତି ମୋବାଇଲରେ ଗେମ୍ ଖେଳୁଛି, ପାଠ ପଢ଼ୁନାହିଁ। ଏ କଥାରୁ ଆମକୁ ବହୁତ ସୁନ୍ଦର କଥା ଶିଖିବାକୁ ମିଳିଲା କି ତମେ ଯେମିତି କର୍ମ କରିବ ସେମିତି ଫଳ ପାଇବ, ଆଉ ତମେ ଯେମିତି କରିବ ତମ ଛୁଆମାନେ ଦେଖିକି ସେମିତି କରିବେ। ସେଥିପାଇଁ ସବୁବେଳେ ଭଲ କର୍ମ କର, ଭଲ ଶିକ୍ଷା ଛୁଆକୁ ଦିଅ, ତ ତମର ଛୁଆ ବି ଭଲ ଶିକ୍ଷା ପାଇବ, ଭଲ ଶିଖିପାରିବ। ରାଧେ ରାଧେ।